ଓଡ଼ିଆ ଷ୍ଟୁଡେଣ୍ଟ, ଆମମାନେ ପଢ଼ିବା ପାଇଁ ତ୍ରିପୁରା ଷ୍ଟେଟ୍କୁ ଆସିଛୁ। ଏଠି କିନ୍ତୁ ଆମମାନଙ୍କ ସହିତ ବହୁତ ଅନ୍ୟାୟ ହେଉଛି, ଆମମାନେ ଜମା ବିଲକୁଲ ବି ଅସୁରକ୍ଷିତ। ଆମମାନଙ୍କର କଲେଜ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ସେଇଥିପାଇଁ ବହୁତ ଜାଗାରେ ବହୁତ ଷ୍ଟେଟ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମର କଲେଜ ଖୋଲା ହେଇଛି। ଆମମାନେ ସବୁ ବିଏଡ୍ ଷ୍ଟୁଡେଣ୍ଟ, ଓଡ଼ିଶାରୁ ଆମେ ଆସିଛୁ ଏଣ୍ଟ୍ରାନ୍ସ ପାସ୍ କରିକି ପଢ଼ିବା ପାଇଁ ଏଠି, କିନ୍ତୁ ଏଠି ଆମେ ଲୋକାଲ ପିଲାଙ୍କ ଦ୍ୱାରା ବହୁତ ଅତ୍ୟାଚାରିତ ହେଉଛୁ। ଆଉ ବହୁତ ଆମକୁ ଇଭିନ୍ କି ଆମକୁ ମାଡ଼ ବି ଦେଇଛନ୍ତି। ଇଏ ଝିଅ ଦୁଇ ଜଣଙ୍କୁ ଦେଖନ୍ତୁ, ତାଙ୍କୁ ମାଡ଼ ବି ହେଇଛି। ଆମମାନେ ନ୍ୟାୟର ପ୍ରତିବାଦ କରିଲା ବେଳକୁ ଆମମାନଙ୍କ ସହିତ ଏଇଭଳି ହେଉଛି, ଆମେ ବିଲକୁଲ ବି ଅସୁରକ୍ଷିତ। ପ୍ଲିଜ୍ ପ୍ରଶାସନ ଆମମାନଙ୍କ ପାଇଁ କିଛି ବି କରନ୍ତୁ ପ୍ଲିଜ୍। ଆମେମାନେ ଯଦି ବି ଏଠି କିଛି ବି ଆମର ହେଇଯାଏ, ଟୋଟାଲ ଇଣ୍ଡିଆ ଆମ ପାଇଁ ଦାୟୀ ହବ ଯଦି କିଛି ବି ଆମର ହେଇଯାଏ। ଆମେ ଯେତେବେଳେ କିଛି ଛାତ୍ର ଲୋକାଲ ଛାତ୍ରମାନେ ଦୀର୍ଘ 8-10 ଦିନ ଧରି ଷ୍ଟ୍ରାଇକ୍ କରୁଥିଲେ, ଆମେ କିନ୍ତୁ ଚୁପ୍ ରହିଥିଲୁ। ଯେତେବେଳେ ଆମର ସବୁ ସହିବାର ଶେଷ ସୀମା ବାହାର ହେଇଗଲା, ସେତେବେଳେ ଆମେ ଯେତେବେଳେ କଲେଜ ଗଲୁ ଅଭିଯୋଗ ଜଣାଇବା ପାଇଁ, ଆମେମାନେ ଭିତରେ ଥିଲୁ। ଆମର କିଛି ଛାତ୍ର ଆସୁଥିଲେ, ଗେଟ୍ ବାହାରେ ଲୋକାଲ ଲୋକମାନେ ଏକତ୍ରିତ ଥିଲେ ଏବଂ ପୋଲିସ ଭିତରେ ଥିଲା। ଯେତେବେଳେ ଆମ ଛାତ୍ରମାନେ ଭିତରକୁ ଯିବାକୁ ଚେଷ୍ଟା କଲେ, ସେତେବେଳେ ଆମର ଜଣେ ଭାଇ ପୁଅ ଭାଇମାନେ ଯେଉଁମାନେ ଥିଲେ ସେମାନଙ୍କୁ ମାଡ଼ ହେଇଛି। ଯେତେବେଳେ ଭଉଣୀମାନେ ତାଙ୍କୁ ଛଡ଼ାଇବାକୁ ଗଲେ, ସେତେବେଳେ ସେମାନେ ଝିଅମାନେ ବି ଦେଖିଲେ ତାଙ୍କୁ ବି ମାଡ଼ ମାରିକି ଅତ୍ୟାଚାର କରୁଛନ୍ତି। ଆମକୁ ଏଠି ସୁରକ୍ଷା ଦିଆଯାଉ, ଆମକୁ ସୁରକ୍ଷା ନାହିଁ, ଆମେ ଏଠି ସୁରକ୍ଷିତ ନାହୁଁ, ଆମେ ରହିପାରୁଛୁ, ଆମକୁ ରକ୍ଷା କରାଯାଉ ଏଠୁ। ଆମର ଜୀବନ ବି ବିପଦରେ, ଆମେ କେତେବେଳେ ମରିବୁ କି ବଞ୍ଚି ଉଠିବି ନାହିଁ, ଆମକୁ ଏଠି ବଞ୍ଚେଇକି ଦିଆଯାଉ। ମୁଁ ଗେଟ୍ ସାମ୍ନାକୁ ଯାଇଥିଲି, ସେମାନେ ବାଡ଼େଇ ବାଡ଼େଇ ଭଗେଇ ଦେଲେ ପୁରା, ମୋତେ ବି ଏମିତି ଚଟକଣ ମାରିଲେ ସବୁ ଲୋକାଲ ଲୋକ ଗୁଡାକ, ଆଉ ଭଗେଇ ଦେଲେ ପୁରା ଭଗେଇ ଦେଲେ, ଗୋଡ଼େଇ ଗୋଡ଼େଇ ମାରୁଥିଲେ ଆମକୁ। ସେମାନେ ଝିଅ ପିଲାଙ୍କୁ ବି ଛାଡୁ ନଥିଲେ, ଝିଅ ପିଲାଙ୍କୁ ବି ଗୋଡ଼େଇ ଗୋଡ଼େଇ ରାସ୍ତା, ଆମକୁ ତ ଯାହା କରୁଛନ୍ତି କରୁଛନ୍ତି, ଆମ ସାରଙ୍କ ବି ସୁରକ୍ଷା ନାହିଁ, ଆମର ବି ସୁରକ୍ଷା ନାହିଁ। ତେଣୁ ଦୟାକରି ଆମର ଓଡ଼ିଆ ପ୍ରଶାସନଙ୍କ ତରଫରୁ ଆମକୁ ସୁରକ୍ଷା ଦେଉଛନ୍ତି। କେତେ ଆସାମରେ ସେ ନେଇକି ଆସିଥିଲେ ଏଠି ପାଠ ପଢିବା ପାଇଁ, କିନ୍ତୁ ଆମକୁ ଏଠି ଆସି ଆମେ ଦେଖିବାକୁ ଚାହୁଁଛୁ, ଆମ ଅତ୍ୟାଚାର ଏତେ ଦୁଃଖ ଟର୍ଚର ସହିତ ଆମେ ଏଠି ଗୋଟେ ମୁହୂର୍ତ୍ତ ରହିବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ଆମର ବିଏଡ୍ ଦରକାର ନାହିଁ, ଆମେ ପଢିବା ପାଇଁ ଟୋଟାଲ ଚାହୁଁନୁ, ଆମର ବିଏଡ୍ ଦରକାର ନାହିଁ, ଆମର ଚାକିରି ଦରକାର ନାହିଁ, ଆମର ସୁରକ୍ଷା ଦରକାର। ବର୍ତ୍ତମାନ ଆମେ ବଞ୍ଚିବୁ କିଭଳି ସେଇଟା ଆମର ସୁରକ୍ଷା ଦରକାର, ଆଉ କିଛି ନା। ବର୍ତ୍ତମାନ ଆମେ ବଞ୍ଚିବୁ କିଭଳି ଆଉ କିଛି ନା।